ସକାଳେ ସକାଳେ କ'ଣ ଚାଲିଛି? ସକାଳେ ସକାଳେ କ'ଣ ଚାଲିଛି? ସକାଳେ ସକାଳେ କ'ଣ ଚାଲିଛି? ଖେଳ ଚାଲିଛି। କି ଖେଳ? ଫ୍ରି ଫାୟାର ଖେଳ। ଆମ ଗାଁ ଛୁଆ ପୁରା ଲଗେଇଛନ୍ତି ଖେଳ ସକାଳୁ ଭୋରୁ ଉଠିକି। ଆଉ ଚାଲନ୍ତୁ ଯିବା ଆଜି ଆମେ ଭଲ ଜାଗା ଗୋଟେ ଡାଳ ପାଇଁ, ଛେଳି ଡାଳ ଆଣନ୍ତି ଯାଉ, ଦୌଡ଼ି ଧରିଛି। ଚାଲନ୍ତୁ ଭଲ ଜାଗା ଗୋଟେ ଦେଖିକି, ଆମ ଗାଁ ରାସ୍ତା ଇଏ ଗଢ଼ିଆ ପାଖ, ତା ଗଢ଼ିଆଟା ରାସ୍ତା ଆମ ଗାଁ କେମିତି ହେଇଛି ଗୋଟେ କମେଣ୍ଟରେ ଜଣେଇବେ। ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବେ ତୁମେ ଭୁଲିବନି। ଧାନ କଟା ବି ଆମର ଇଆଡ଼େ ଚାଲିଛି, ବହୁତ ଲୋକ ଧାନ କାଟିଦେଲେଣି। ଆଜି କାଟିଦେବ? କେତେ କାଟିଥିଲ? ଗୋଟେ ରଗୁଡ଼ିର କାଲି ପଳେଇଲା ଦିଟା ପାଖାପାଖି ନା ଡ୍ୟୁଟି କଲା ଯାଇକି। ଆଜି କି କି ଡାଳ ଆଣିବା? ତଳ ପଟା ତ ଫ୍ରେଣ୍ଡ ଚାଲନ୍ତୁ ଆଜି ଦେଖିବା ଡାଳ କ'ଣ କ'ଣ ମିଳୁଛି ଛେଳିଙ୍କ ପାଇଁ। ଆଣିବା ଆମେ ଡାଳ ସକାଳୁ, ଆମେ ଚାଲୁଛୁ। ଆମ ଲୋକେସନ୍ ଦେଖନ୍ତୁ, ପୁରା ଚାରିଆଡ଼େ ଜଙ୍ଗଲ। ଆମେ ବର୍ତ୍ତମାନ ଏଇ ଜଙ୍ଗଲ କରେ କରେ ଯାଉଛୁ, ଦେଖିବା କି କି ଡାଳ ମିଳୁଛି। ଆମେ ଯାଉଛୁ ଏଇ ବଡ଼ ପାହାଡ଼ ଦେଖାଯାଉଛି, ସେଇଠି ଯାଉଛୁ ଆମେ ଜଙ୍ଗଲ ଗୋଟେ ଇଏ ଆମର ଶିମିଳି ପାହାଡ଼ ଜଙ୍ଗଲ ଲାଗିଛି। ତ କ୍ୟାମେରା ଭଲ ଆସୁନି, ସୂର୍ଯ୍ୟ ପୁରା ସାମ୍ନାରେ ହେଇଯାଉଛନ୍ତି ନା, ସେଠି କ'ଣ ସୂର୍ଯ୍ୟ, ତେଣୁ କ୍ୟାମେରା ଭଲ ଆସୁନି। ଦେଖନ୍ତୁ ସେଠି ଗାଁ ବି ଅଛି, ଘର ବି ଅଛି ଗୋଟେ ଗୋଟେ ଏଇ ଜାଗାରେ। ଏଇ ଦେଖନ୍ତୁ ଘର ଏଇଠି ଅଛି, ଘର ବି ରହିଛି ଗୋଟେ ଜଙ୍ଗଲ କରେ କରେ ଆମେ ଯାଉଛୁ। ହାତୀ ହାତୀ ବି ଆସନ୍ତି ଆମର ଇଆଡ଼େ, ଧାନ କୁଟାକୁଟି ଚାଲିଥିବ, କି ଧାନ କଞ୍ଚା ଥିବ ଯେତେବେଳେ ପାଣି ଅଭାବ। ଦେଖନ୍ତୁ ଧାନ କେମିତି ହେଇଛି ଏଠି, ପାଣି ଅବର୍ଷ ଭଲ ହେଇନି ବର୍ଷା, ସେଥିଲାଗି ଆମେ ଯାଉଛୁ। ଦେଖନ୍ତୁ ଏଇ ଜଙ୍ଗଲ ଚଢ଼ିବା, ଆମେ ଜଙ୍ଗଲ ପୁରା ପାଖପାଖି ହେଇଗଲୁଣି, ଏବେ ଜଙ୍ଗଲକୁ ଚଢ଼ିବା। ବହୁତ ବଡ଼ ପାହାଡ଼, ଏ ଭିତରେ ବି ଆମର ଘର ଅଛି, କରେଣ୍ଟ ବି ଆସିଛି, ସରକାର ଦେଇଛନ୍ତି କରେଣ୍ଟ ଫରେଣ୍ଟ ସବୁ। ଦେଖ ଶାଳୁଆ ଗଛ କେତେ ବଡ଼ ବଡ଼ ଶାଳୁଆ ଗଛ, ଆମେ ଯାଉଛୁ ପୁରା ଉପରକୁ ଯିବୁ। ସବୁ କାଟିକି ସାରି ଦେଉଥିଲେ ଏଠୁ ଗାଁ ଲୋକ ମିଶିକି, ସବୁ ରଖିଛନ୍ତି ଜଙ୍ଗଲକୁ। ଦେଖନ୍ତୁ ଘର ଗୋଟେ ଗୋଟେ ରହିଛି ମଝିରେ ଭଙ୍ଗା ଘର, ତାଙ୍କ ଇଆଡ଼େ ଘର ଇଆଡ଼େ ଘର ଅଛି। ଏ ଦେଖନ୍ତୁ ଘର ଇଆଡ଼େ ଅଛି, ଜଙ୍ଗଲ ଉପରେ ବି ଘର, କୁହୁଡ଼ା ପଡ଼ିଛି, କ୍ୟାମେରା ଟିକେ ଭଲ ଆସୁନି, ଖରା ବି ଟିକେ ଟିକେ ବାଜି ଆସିଲାଣି। ଆମେ ଯିବା ପୁରା ଉପରକୁ। କି ଗଛ? ପିଆଶାଳ ଗଛ କାହିଁ? ଜଙ୍ଗଲ ଚଢ଼ିଲୁ ବର୍ତ୍ତମାନ, ଚାଲନ୍ତୁ ଦେଖିବା ପୁରା ଉପରକୁ ଉଠିଲେ ଆମେ ଦେଖିବୁ। ଆମେ ତ ଉପରକୁ ଆଉ ଗଲୁଣି କାହିଁକିନା ସେଠି ବହୁତ ଉପରକୁ ଯାଇତେ ପଡ଼ିବ, ଆମେ ଏଇ ତଳୁ ଏଗୁଡ଼ାରୁ ଡାଳ କାଟିକି ନେଇକି ଛେଳି ପାଇଁ ଯିମୁ। ଦେଖନ୍ତୁ ପୁରା ଉପରକୁ ପଳେଇ ଆସୁଛୁ, ବହୁତ ତଳେ ରହିଛି, ତଥାପି ଆହୁରି ଉପର ଅଛି, ଚଢ଼ିଥିଲେ ଦେଖିଥାନ୍ତେ। ଏଇଟା ଆମ ବର୍ତ୍ତମାନ
ଦଉଡ଼ି ରଖିଦେଲୁ, ଆମେ ଏବେ ପଶିମୁ ଜଙ୍ଗଲକୁ, ଡାଳ ହାଣିବୁ ବାଛି ବାଛିକା, ବାଛିକି ବାନ୍ଧିକି ନେବୁ ଆଉ। ହେଇଗଲା, ସବୁଦିନ ଅଧିକ ଅଧିକ ଯାଉଛି ଆଉ, କେତେ ଡାଳ ଏଠି ଜଙ୍ଗଲରେ ତ କ'ଣ କରିବ, ନଟାରେ ଏତେ ହାଣି ହେଉଛି ନା, ତଥାପି ଢେର ଡାଳ ହଣା ହେଲା। ବର୍ତ୍ତମାନ ବିଛେଇବା ଆମେ, ବାନ୍ଧି ସାରିଲେଣି ମାମୁଁ, ଆମେ ଏବେ ବାନ୍ଧିବା, ବାନ୍ଧିକି ତାପରେ ଘରକୁ ଯିବା ଆଉ। ଆମେ ଏବେ ଦଉଡ଼ି ବିଛେଇବା ହଡ଼ିର, ସେ ଯାହା ପାଇଲେ ହାଣି ପକେଇଲେ ଆଉ। ହଁ ବିଛେଇବା ତାହେଲେ ଆଉ, ଡାଳ ବନ୍ଧା ସରିଗଲା, ଦେଖନ୍ତୁ ଏବେ ରେଡ଼ି ହେଲେଣି ଆମ ଘରକୁ ଯିବା ପାଇଁ। ଟିକେ ଡାଳ ବନ୍ଧା ସରିଯାଇଛି, ଏବେ ଆମେ ଭୁଆଭୁଇ କରିକି ଯିବା ଆଉ। ଦେଖନ୍ତୁ କେତେ ଉପରକୁ ମାନେ ଆମେ ଆସିଛୁ, କେତେ ତଳେ ରହିଛି, ଜଙ୍ଗଲ ଉପରେ ପୁରା ଆମ ଅଛି, ତଥାପି ଆହୁରି ଉପରେ ରହିଛି ଯାଇକି ଜଙ୍ଗଲ, ପୁରା ଉପରକୁ ଆମେ ଯାଇନୁ। ଓକେ ଚାଲନ୍ତୁ ଘରକୁ ଯିବା ଏବେ, ଚାଲ ଟେକ ଚାଲ। ଦେଖନ୍ତୁ କେମିତି ଡାଳ ଓଜନ ମାନେ ପୁରା ନଟା ଭିତରୁ। ହଁ ମୋବାଇଲ ବାନ୍ଧି, ମୋବାଇଲ ଗାମୁଛାରେ ବାନ୍ଧିଦେବା ଆଉ ଯିବା ଆଉ। ଦେଖନ୍ତୁ କେମିତି ଆମର ଏତିକି ମାନେ ନଟାରୁ କେତେ ବାହାର କରାହେଇଛି, ପୁରା ଜଙ୍ଗଲ ପୁରା ନଟି ହେଇଯାଇଛି ନା। ଦେଖନ୍ତୁ କେମିତି, ଚାଲନ୍ତୁ ଯିବା ଘରକୁ ଏବେ। ଦେଖ କେ ସୁନ କରେ ରାତା।